ରେସିପି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଚିକେନ୍ ରେସିପି, ଯାହା ଖାଇବାରେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଅଧ କେଜି ଚିକେନକୁ ଭଲ ଭାବେ ଧୋଇକି ନେଇଛି। ପିଆଜକୁ ଛୋଟ ଛୋଟ କାଟିକି ରଖିଛି, କଟା ଧନିଆ ପତ୍ର, 2ଟି ଅଳେଇଚ, ଡାଲଚିନି, ଗୋଲମରିଚ, ଲବଙ୍ଗ, 2ଟି ତେଜପତ୍ର, ଅଦା ରସୁଣ ପେଷ୍ଟ, ତା ସହିତ ବିଲାତିକୁ କାଟିକି ରଖିଛି। କିଛି ଗୁଣ୍ଡ ମସଲା ନେଇଛି: ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଗୁଣ୍ଡ। ଗ୍ୟାସ୍କୁ ଅନ୍ କରିକି କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆମର କଡ଼େଇ ଗରମ ହୋଇଗଲା ପରେ ଆମେ ଏଥିରେ ସୋରିଷ ତେଲ ପକାଇ ନେବା। ତେଲ ଆମର ଭଲସେ ଗରମ ହେଇଗଲା, ସେଥିରେ ପକାଇବା ଆମେ ତେଜପତ୍ର ଆଉ ଯାହା ସବୁ ଆମେ ଗୋଟା ମସଲା ନେଇଥିଲେ, ସେସବୁକୁ ଆମେ ପକାଇଦେବା। ଏବେ ଆମେ ପିଆଜକୁ ପକାଇକି ଭାଜି ନେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଭଜା ହେଇଗଲାଣି। ଏବେ ଏଥିରେ ପକାଇ ନେବା ଅଦା ରସୁଣ ପେଷ୍ଟ। ଯେ ପର୍ଯ୍ୟନ୍ତ ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଯାଏନି, ସେ ପର୍ଯ୍ୟନ୍ତ ଭାଜିବା। ମସଲା ଗୁଡ଼ିକ ଭଲ ଭାବେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ କଷି ନେବା। ଆମର ବିଲାତି ସିଝିଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା: ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ଏସବୁକୁ ମିକ୍ସ କରିନେବା। ଏବେ ଅଳ୍ପ ପାଣି ଦେଇ ଭଲସେ ମିକ୍ସ କରିନେବା। ଆମେ ମସଲାକୁ ଯେତେ କଷିବା, ଆମର ତରକାରୀ ସେତେ ଟେଷ୍ଟି ହେଇଥାଏ। ଆମର ମସଲା ଭଲସେ କଷି ହେଇଯାଇଛି, ତେଲ ଉପରକୁ ଦିଶୁଛି। ଏବେ ଏଇଠି ଚିକେନକୁ ମିଶାଇ ଦେବା। ଏବେ ମସଲା ସହିତ ଚିକେନକୁ ମିକ୍ସ କରିକି କଷି ନେବା ଏବଂ କଭର୍ କରିନେବା। ମଝିରେ ମଝିରେ ଏହାର କଭର୍ ଖୋଲିକି ମିଶାଇ ନେବା, ନହେଲେ ଆମର ତଳେ ଲାଗିଯାଇପାରେ। ଦେଖନ୍ତୁ, ଆମର ପାଣି ବାହାରିବାକୁ ଲାଗିଲାଣି। ଆଉ ଟିକେ ଏହାକୁ କୁକ୍ କରିବା, ଆହୁରି ପାଣି ବାହାରିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣକୁ ଚିକେନ୍ ସହିତ ଭଲ ଭାବେ ମିକ୍ସ କରିବା। ପୁଣି ଏହାକୁ କଭର୍ କରିକି ଛାଡ଼ିଦେବା। କିଛି ସମୟ ପରେ ଖୋଲିକି ଦେଖିବା। ଆମର ଦେଖନ୍ତୁ, ଚିକେନରୁ ପାଣି ବାହାରିଛି। ଏହି ପାଣିକୁ ପୁରାପୁରି ଶୁଖିବା ପର୍ଯ୍ୟନ୍ତ କଷିବା। ଏଇଠି ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି। ଏବେ ଆମେ ପାଣି ଦେଇଦେବା ଓ ମିଶାଇ ଦେବା। ଆମର ଏବେ ଚିକେନ୍ ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ଗରମ ମସଲା ଦେଇଦେବା। ଗ୍ୟାସ୍କୁ ଅଫ୍ କରିନେବା। ଚିକେନ୍ ଉପରେ କିଛି ଧନିଆ ପତ୍ର ଦେଇଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।